ନାଟା ତାହେଲେ ମିନା। ସାର୍ ଆପଣ ଭଲ ନାଚିଲ। ଆପଣଙ୍କର ଆଶୀର୍ବାଦରୁ ସାର୍। ସତେ ଯେମିତି ଗୋଟେ ଏଞ୍ଜେଲ, ସ୍ୱର୍ଗର ଅପ୍ସରୀ। ନାଇଁ ସାର୍ ଏତେଟା ବେ ଭଲକୁ ଭଲ କହିବାଟା କଣ ଭୁଲ? କିଛି ଦରକାର ଥିଲା। ବେ ଦରକାର ନଥିଲେ କେହି କଣ ତା ପାଖକୁ କେବେ ଆସେ? ମୁଁ କହିବି ମୋର ଗୋଟାଏ ବଦଗୁଣ, ସତ କଥା ହିଁ କହି, ଆଉ ସେଇ ସତ କଥାଟି ହେଲା ଆଇ ଲଭ ୟୁ। ମୁଁ ତମକୁ ଭଲ ପାଏ। ଭିକୁ ବାବୁ ବେ, ତମେ ମୋ କଥାର ଉତ୍ତର ଦିଅ। ହଁ, ତମେ ମୋ କଥାର ଉତ୍ତର ଦିଅ ମିନା। ତମ କଥାର ଉତ୍ତର ହେଲା ଦେଲୁ ପୁଣି ମତେ ଭଲ କଲୁ। ହେଲେ ତୋର ଏ ଖୁମ୍ପାଟା ମୋର ମନର ଲେନ୍ସ ଭିତରେ ଗୋଟେ ଗାର ହେଇ ରହିଗଲା। ଯୋଉଦିନ